ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ବିରୋଧନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନେ ଇଥୁ ନିରୋଲାର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନରସିଂହନାଥ ଧରମଶାଳା ଠାନେ ଜୁଆନ ବିଜେଡି ପାଇକମାଲ ତରଫୁ ମୋ ପରିବାର ଆରୁ ଜୀବନବିନ୍ଦୁ ରକ୍ତଦାନ କରିଆ ହେଇଛି। ଏମ୍ଏଲ୍ଏ ବିଜୟ ରଞ୍ଜନ ସିଂ ବରିହାଙ୍କର ବାଟ ଦେଖା ଆର୍ ବିଜେଡି ଜୁଆନ ବ୍ଲକ ମଙ୍ଗୱାଲ ଗୌତମ ସିଂଙ୍କର ଅନୁସାରେ ହେଇଥିବାର କୁରିଆ ନୁ ମୁନୁଷ ବାଗିର ମୁନୁଷ ପଣିଆ ଥିବାର ଲୋକେ 52 ୟୁନିଟ ରକ୍ତଦାନ କରିଛନ୍। ଠିକ୍ ସେନ୍ତା ବରଗଡ଼ ରାମଜୀ ମନ୍ଦିର ଠାନେ 34 ୟୁନିଟ୍ ଆର୍ ପଦମପୁର ଠାନେ 50 ୟୁନିଟ୍ ରକ୍ତଦାନ କରାଯାଇଛି। ପଦମପୁର ଠାନେ ଏମ୍ଏଲ୍ଏ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ କୁନୁଅ ଭାବେ ଯୋଗ ଦେଇକରି ବରଗଡ଼ ଠାନେ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇକରି ଲାଲ ଫିତା କାଟିକରି କାର୍ଯ୍ୟକ୍ରମକୁ ବାହାରି ବିଜେ କରିଛନ୍। ତିନି ଠାନେ ମୋ ପରିବାର ମେମ୍ବର ଆରୁ ଜୀବନବିନ୍ଦୁ ଜିଲ୍ଲା ଜୋଟକ ଗୌରହରି ମିଶ୍ର ଆରୁ ବିଜେଡି ଜୁଆନ ମଙ୍ଗୱାଲ ପ୍ରଦ୍ୟୁମ୍ନ ତ୍ରିପାଠୀ ସମ୍ମାନିତ କୁନ ଭାବେ ଯୋଗ ଦେଇକରି ରକ୍ତଦାନର ମହତ ଉଦ୍ଦେଶ୍ୟ ବାବଦେ ବୁଝେଇଛନ୍। ସବୁଠାନେ ପାଖର ଆଖର ସାନ ବଡ଼ ବିଜେଡି ନେତା ଆର୍ କର୍ମୀମାନେ ସହଯୋଗ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।